ରାଜ୍ୟ 2020 ବଜେଟ୍ରେ, କୃଷି ବଜେଟ୍ରେ 2901 କୋଟି ଟଙ୍କା ରଖିଥିଲେ। 2021ରେ 1554 କୋଟି ଟଙ୍କା ବଳିଗଲା। ଅର୍ଥାତ୍ ଯେଉଁ କହୁଛନ୍ତି ଯେ ଆମେ କୃଷକମାନଙ୍କ ପାଇଁ ବଜେଟ୍ କରୁଛୁ, ତାହା ବି ସତ ନୁହଁ। କାହିଁକି ନା ତାହା ଖର୍ଚ୍ଚ ହେଇପାରୁନି। ଇଏ ହେଉଛି ରାଜ୍ୟ ସରକାରଙ୍କର ଅସଲ ଚିତ୍ର, ଯାହାକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ରାଜ୍ୟ ସରକାର କିଭଳି ଭାବରେ ଲୋକମାନଙ୍କ ଆଗରେ ଦିନରେ ମିଛ କହୁଛନ୍ତି। ଏସବୁ ବିଧାନସଭା ପ୍ରଶ୍ନ ଉତ୍ତର ମାଧ୍ୟମରେ ସେ ମଧ୍ୟ ଜଣେଇଛନ୍ତି। ଏବଂ କେନ୍ଦ୍ରୀୟ ବଜେଟର ଛାପ ରହିଛି ଏଇ ବଜେଟରେ। ଏଥିରେ କ'ଣ ହେଇଛି ଏ ବଜେଟରେ ଆପଣ ଦେଖିବେ। ମୁଁ ତ ପ୍ରଥମେ ଆପଣଙ୍କୁ ଆର୍ଥିକ ଦିଗଟି କହିଲି। ମିଶନ ଶକ୍ତି, ପିଇବା ପାଣି, ପକ୍କା ଘର ନିର୍ମାଣ, ଭିତ୍ତିଭୂମି ନିର୍ମାଣ, ଏ ବଜେଟରେ ବ୍ୟାପକ ଅର୍ଥ ବରାଦ ହେଇଛି, ଯାହା ହେଉଛି ସବୁ କେନ୍ଦ୍ର ସରକାରଙ୍କର ଅନୁଦାନ ସମ୍ବଳିତ। ଜଳ ଜୀବନ ମିଶନ 5750 କୋଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5934 କୋଟି, ଭିତ୍ତିଭୂମି ନିର୍ମାଣ 19,452 କୋଟି। ଇଏ ସବୁ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହା ଏ ରାଜ୍ୟ ସରକାର ତାଙ୍କ ବଜେଟରେ ଦେଖେଇଛନ୍ତି। ଝିଲିମିଲି କରିକି ସୁନେଲି ସ୍ୱପ୍ନ ଦେଖେଇଛନ୍ତି। ଭିତରୁ ପଶିଲା ପରେ ଜଣାପଡୁଛି ରାଜ୍ୟ ସରକାରଙ୍କର କିଛି ନାହିଁ।